ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଆୟୋଜିତ ଦୁଇଦିନିଆ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଆରମ୍ଭରୁ ଦେଖିବାକୁ ମିଳିଛି କେ ଉଦ୍ଘାଟନୀ ସଭା ଆରମ୍ଭରେ ବିଳମ୍ବ ଯୋଗୁଁ ଉତ୍ସବ ସ୍ଥଳରୁ ଆୟୋଜକଙ୍କ ଉପରେ ରାଗି ଫେରିଗଲେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବା ଲାଗିଛି। ଦର୍ଶକ ବନ୍ଧୁ, ଅନେକ ସମୟରେ ଦେଖାଯାଉଛି ଯେତେବେଳେ କି ଅନେକ ଜାଗାରେ ମଧ୍ୟ ଦେଖାଯାଉଛି ଶାସକ ଭାରତୀୟ ଜନତା ପାର୍ଟିର ଅନେକ ସମୟରେ ଦେଖିବାକୁ ମିଳିଛି ସାଂସଦମାନଙ୍କୁ ଅଣଦେଖା ତ କେଉଁଠି ବିଧାୟକଙ୍କୁ ଅଣଦେଖା, ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି ଗତକାଲି ଜଗତସିଂହପୁର ଜିଲ୍ଲାରେ, ଯେତେବେଳେ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ତରଫରୁ 2025ର ମେଳା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ଦେଖିବାକୁ ମିଳିଥିଲା କେ ବିଧାୟକ ଓ ସାଂସଦଙ୍କ ମଧ୍ୟରେ। ବିଧାୟକ ଆସିଲା ସମୟକୁ ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିଲେ ସୁଦ୍ଧା ସାଂସଦ ପହଞ୍ଚିଥିଲେ, ଯାହାକୁ ନେଇକରି ମେଳାର ଆୟୋଜକମାନେ ସାଂସଦ ନ ପହଞ୍ଚାରୁ କାର୍ଯ୍ୟକ୍ରମକୁ ବିଳମ୍ବ କରିଥିଲେ। ଏହାକୁ ନେଇକରି ଉତ୍କ୍ଷିପ୍ତ ହୋଇ ଘଟଣାସ୍ଥଳରୁ ତାଗିଦ କରିବା ସହିତ ଏ ଘଟଣାକୁ ମୁଁ ଭୁଲିପାରିବି ନାହିଁ ବୋଲି କହିକରି ଅମରେନ୍ଦ୍ର ଦାସ ବିଧାୟକ ଘଟଣାସ୍ଥଳରୁ ଚାଲି ଯାଇଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉନି। ଦର୍ଶକ କହି ରଖୁଛୁ, ଭାରତୀୟ ଜନତା ପାର୍ଟିରେ ପୁରା ଅନବରତ ଲାଗି ରହିଛି ସାଂସଦ ବିଧାୟକମାନଙ୍କର କଳି।